ଗୋଟେ ମା ହେଇକିରି ପୁଅର ମୃତ୍ୟୁ ମୁଁ ନିଜେ ଦେଖୁଛି, ଗୋଟେ ସେକେଣ୍ଡ ସେକେଣ୍ଡ ତା ନିଶ୍ୱାସକୁ ମୁଁ ଗନି ପାରୁଛି। ମା ଆଖିରେ ବନ୍ଧ ଭାଙ୍ଗୁଛି ଲୁହ, କୋହ ସହିତ ଏକାକାର ହୋଇଛି। କହୁଥିବା ପ୍ରତ୍ୟେକଟି ଶବ୍ଦରୁ ଅନୁଭବ କରିହେଉଛି ତାଙ୍କର ବ୍ୟଥା। ଏହି ମା ଜଣଙ୍କର କହିବା କଥା ହେଉଛି, ସେ କେବଳ ମୋର ପୁଅ ନୁହଁ, ରାଜ୍ୟର ପ୍ରତ୍ୟେକ ମାଆଙ୍କୁ ମୋ ପୁଅକୁ ଉତ୍ସର୍ଗ କରୁଛି। ମୁଁ ହାତ ଯୋଡ଼ୁଛି, ମୋ ପୁଅକୁ ବଞ୍ଚାନ୍ତୁ। ମୁଁ ଆଉ କିଛି ସହି ପାରୁନି, ମୋର ପୁଅର କଷ୍ଟ ଦେଖି ନା ବଞ୍ଚି ହଉଛି ନା ମରି ହଉଛି। ଏକମାତ୍ର ଉପାୟ ଓଡ଼ିଶାବାସୀ, ମୁଁ ରାଜବୀରକୁ ସମସ୍ତ ଓଡ଼ିଶାର ମାଆକୁ ଦେଇଦେଇଛି, ସମସ୍ତ ଓଡ଼ିଶାର ଜନନୀକୁ ମୁଁ ହାତ ଜୋରି ଅନୁରୋଧ କରୁଛି, ମୋର ପୁଅର ଜୀବନ ଭିକ୍ଷା ଦୟା କରିକିରି ମୋ ପୁଅକୁ ମୋ କୋଳରେ ଫେରାଇ ଦିଅନ୍ତୁ ସୁସ୍ଥ ସବଳ। ଦୁନିଆକୁ ଆସୁ ଆସୁ 20 ମାସର ଏହି ଶିଶୁ ରାଜବୀର ଭୋଗୁଛି ଭୟଙ୍କର ଏକ ବ୍ୟାଧି। ଡାକ୍ତରୀ ଭାଷାରେ ଏହାକୁ କୁହାଯାଉଛି ସ୍ପାଇନାଲ ମସ୍କୁଲାର ଆଟ୍ରାଫି। ଏହି ରୋଗ ହେଲେ ମେରୁଦଣ୍ଡ ମାଂସପେଶୀ ଯନ୍ତ୍ରଣା ହେବ ଓ ଶିଶୁଟି 2 ବର୍ଷ ହେଲେ ବଞ୍ଚାଇବା ମୁସ୍କିଲ ହୋଇପଡ଼ିବ। ଜିନ୍ଗତ ଏହି ରୋଗର ଚିକିତ୍ସା ପାଇଁ ଲୋଡ଼ା ଏକ ଆମେରିକାନ୍ ଇଞ୍ଜେକ୍ସନ୍। ଇଞ୍ଜେକ୍ସନ୍ର ଦାମ $2.1 ମିଲିୟନ୍, ଅର୍ଥାତ୍ ଭାରତୀୟ ଟଙ୍କାରେ 16 କୋଟି। 16 କୋଟି ଯୋଗାଡ଼ କରିବା ପାଇଁ ରାଜବୀରଙ୍କ ପିତା କୁଳମଣି ରଣା ଓ ମାତା ତମଳିକା ଦାସ ଦିନରାତି ଏକ କରିଦେଇଛନ୍ତି। ରାଜ୍ୟରେ 4.5 କୋଟି ଲୋକ ଓ ଯଦି 16 ଲକ୍ଷ ଲୋକ ପ୍ରତ୍ୟେକ 100 ଟଙ୍କା ଦାନ କରନ୍ତି ତେବେ ପୁଅ ମୋର ଜୀବନ ପାଇବ ବୋଲି କହିଛନ୍ତି ରାଜବୀରଙ୍କ ପିତା କୁଳମଣି। ରାଜବୀର ପାଇଁ କିଛି ଆଗକୁ ଆସନ୍ତୁ, ଆଉ ସୋ ମୁଁ ଚାହୁଁଛି, ମାନେ ଦେଖନ୍ତୁ ମୋର ଅପିଲ ମାନେ ଏତି କରୁଛି ଯେ ଆମର ଓଡ଼ିଶାରେ 16.5 କୋଟି ଲୋକ ଅଛନ୍ତି, ଆଉ 4.5 କୋଟି ଲୋକ ନ ଛାଡ଼ିକିରି ବି 16 ଲକ୍ଷ ଲୋକ ଯଦି 100 ଟଙ୍କା ଲେଖା ଯଦି ଡୋନେଟ୍ କରିବେ ତ ଆମ ରାଜବୀର ବଞ୍ଚିଯିବ। ତ ମୋର ସମସ୍ତଙ୍କୁ ବିନମ୍ରତା ସହିତ ଅନୁରୋଧ କରୁଛି, କିଛି ଆମକୁ ହେଲ୍ପ କରନ୍ତୁ। ମୁଁ ସମସ୍ତ ଓଡ଼ିଶାବାସୀକୁ ହାତ ଜୋରି ଅନୁରୋଧ କରୁଛି, ମୁଁ ଯଦି ସରକାରକୁ ଜଗିବି ତ ମୁଁ ରାଜବୀରକୁ ହଜେଇ ଦେବି, କିନ୍ତୁ ମୋ ମାଆ ହେଇକିରି ମୋ ପୁଅକୁ ହଜେଇବାକୁ ଚାହୁଁନି। ମୋର ଗୋଟେ ବୋଲି ପୁଅ, ମୁଁ ସମସ୍ତ ଓଡ଼ିଶାକୁ ଓଡ଼ିଶାବାସୀକୁ ଅନୁରୋଧ କରୁଛି, ମୋ ପୁଅକୁ ମୋତେ ଭିକାରେ ଦାନ ଦିଅନ୍ତୁ। ରାଜବୀର ପାଇଁ 16 କୋଟି ଟଙ୍କାର ଇଞ୍ଜେକ୍ସନ୍ ଦରକାର। ପିତାମାତା ସଂଗ୍ରହ କରିଛନ୍ତି 1.10 କୋଟି ଟଙ୍କା, ଆଉ 45 ଦିନ ଭିତରେ ଅବଶିଷ୍ଟ 14.90 କୋଟି ଦରକାର। ପିତାମାତାଙ୍କ ଲୁହ କୋହ ଆଉ ନିବେଦନ ରାଜ୍ୟବାସୀଙ୍କ ହୃଦୟ ତରଳାଇଛି। କଲେଜ ଓ ଟ୍ୟୁସନ୍ଗୁଡ଼ିକରେ ପିଲାମାନେ ନିଜ ପକେଟ୍ ଖର୍ଚ୍ଚ ରାଜବୀରଙ୍କ ପାଇଁ ଦେଉଥିବା ବେଳେ ଛତ୍ରପୁର ରକ୍ତଦାତା ସଂଘ ଓ ଆର୍ଯ୍ୟପଲ୍ଲୀ ବଜରଙ୍ଗ ଦଳ 1,00,000 ଟଙ୍କା ସଂଗ୍ରହ କରିଦେଇଛନ୍ତି। ସେପଟେ ଶ୍ରୀକ୍ଷେତ୍ର ପୁରୀରେ ବୈଦିକ ବ୍ରାହ୍ମଣ ସମାଜ ରାଜବୀରଙ୍କ ଜୀବନ ପାଇଁ ରୁଦ୍ରାଭିଷେକ କରିଛନ୍ତି। ମହାମୃତ୍ୟୁଞ୍ଜୟ ମନ୍ତ୍ରୋଚ୍ଚାରଣ ସହିତ କରାଯାଇଛି ମହାକାଳଙ୍କ ପୂଜା। ଓଡ଼ିଶାବାସୀ ଆଗକୁ ଆସି ରାଜବୀରଙ୍କ ଆକାଉଣ୍ଟ ନମ୍ବର 9092555912075 ସହାୟତା ପଠାଇବାକୁ ନିବେଦନ କରିଛନ୍ତି କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ବୁଞ୍ଜୁଗୁଡ଼ା ପଞ୍ଚାୟତ ଆମ୍ବପଡ଼ା ଗାଁର ରାଜବୀରଙ୍କ ପିତା କୁଳମଣି ରଣା ଓ ମାତା ତମଳିକା ଦାସ। କୁନି ଛୁଆଟି ଆପଣମାନେ ଦେଖୁଥିବେ, ତାକୁ ଦେଖିଲେ ଆଖିରୁ ଆମ ଆଖିରେ ମଧ୍ୟ ଆଖି ତା ମାଆ ଯେମିତି ଆଖି ତା ଛଳଛଳ ହେଉଛି, ଆମ ଆଖି ସେମିତି ଛଳଛଳ ହେଉଛି। ସମସ୍ତଙ୍କୁ ଅନୁରୋଧ କରିବୁ, ଅପିଲ କରିବୁ ମଧ୍ୟ, ବିନମ୍ର ଅନୁରୋଧ ଯେ ସମସ୍ତେ ହାତ ମୁଠା କିଛି ଯଦି ଅଳ୍ପ ଅଳ୍ପ ବିନ୍ଦୁ କରି କରିବା ତାହେଲେ ସାଗର ପରିଣତ ହୋଇ ତା ମାଆର ତା ମାଆ ପାଖରୁ ତା ପୁଅ ଯେମିତି ସୁସ୍ଥରେ ଫେରି ଆସିବ ଏତିକି ଆମେ ଅନୁରୋଧ କରୁଛୁ ଏବଂ ତା'ର ଆଶୁ ଆରୋଗ୍ୟ କାମନା କରୁଛୁ। ଭଗବାନଙ୍କ ନିକଟରେ ପ୍ରାର୍ଥନା କଲେ ଏ ରୋଗ ଆରୋଗ୍ୟ ହେବ, ଏଇ ନିଷ୍ପତ୍ତି ନେଇ ଆଜି ସଂକଳ୍ପ କରି ପ୍ରଭୁ ଜଗନ୍ନାଥଙ୍କ ପୀଠରେ ଜଗନ୍ନାଥଙ୍କ ସାମ୍ନାରେ ଆମେ ତା ପାଇଁ ରୁଦ୍ରାଷ୍ଟାଇରେ ଅଭିଷେକ କଲୁ ଏବଂ ମହାମୃତ୍ୟୁଞ୍ଜୟ ଜପ ଓ ତ୍ର୍ୟମ୍ବକ ମନ୍ତ୍ର ଜପ କରୁ। ପ୍ରଭୁଙ୍କ ଶରଣାପନ୍ନ ହୋଇଛୁ ଯେ ପ୍ରଭୁ ତାକୁ କେମିତି ରକ୍ଷା କର, ସେ ପିଲାଟିକୁ କେମିତି ସୁସ୍ଥ ଆରୋଗ୍ୟ କରିଦିଅ, ଜଗତର କଲ୍ୟାଣ ଏଇଭଳି ଭାବରେ କଲ୍ୟାଣ ଭାବନା ନେଇ ଆମେ ଆଜି ସମସ୍ତେ ଏକାଠି। ଏଠି ମୋର ଗୋଟେ ରିକ୍ୱେଷ୍ଟ ଓଡ଼ିଶା ଭାଇ ଭଉଣୀ ସମସ୍ତଙ୍କୁ ଯେ ଓଡ଼ିଶାରେ ଆମର ପପୁଲେସନ୍ ହେଲା 4.5 କୋଟି, ଜଣେ ଜଣେକୁ ଯଦି 4 ଟଙ୍କା ବି ଯଦି ଦେଇପାରିବା
ତାହେଲେ ଆଟଲିଷ୍ଟ 16 କୋଟି ଟଙ୍କା ହୋଇପାରିବ, ଗୋଟେ ପିଲାଟା ବଞ୍ଚିଯିବ, ଛୋଟ ପିଲାଟା। ଆମ ପାଖରେ କ'ଣ ଏତିକି ଟଙ୍କା ନାହିଁ, 4 ଟଙ୍କା କି 5 ଟଙ୍କା ଦେବା ପାଇଁ ପଇସା ନାହିଁ ଆମ ପାଖରେ, ଚାହିଁବା ଯଦି ବଞ୍ଚେଇ ପାରିବା ଗୋଟେ ଜିନିଷ। ଜୀବନ ଓ ମୃତ୍ୟୁ ସହିତ ସଂଘର୍ଷ କରୁଥିବା ରାଜବୀରଙ୍କ ଜୀବନ ପାଇଁ ତୁରନ୍ତ ସହାୟତାର ଆବଶ୍ୟକତା ରହିଛି। ଗଞ୍ଜାମ ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନ ଓ ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।